କୁଆଡ଼େ ଗଲା ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାର ଅରିଜିନାଲ ଚାବି। ଡୁପ୍ଲିକେଟ୍ ଚାବିରେ ଖୋଲିଲା ନାହିଁ ଭିତର ରତ୍ନ ଭଣ୍ଡାର। ଏବେ ହରଡ଼ ଗଣରେ ପଡ଼ିଛନ୍ତି ତତ୍କାଳୀନ ବିଜେଡି ସରକାର। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ରତ୍ନ ଲୁଟ୍ର ଆଶଙ୍କା। ସିବିଆଇ ତଦନ୍ତ ଦାବି କଲେ ପରିଚାଳନା କମିଟିର ସଦସ୍ୟ ସୁଦର୍ଶନ ପଟ୍ଟନାୟକ। 2018 ହାଇକୋର୍ଟ ଆଦେଶ ପରେ ରତ୍ନ ଭଣ୍ଡାର ଖୋଲିବା ବେଳେ ଚାବି ହଜିବା ଘଟଣା ସାମ୍ନାକୁ ଆସିଥିଲା। ପରେ ଆନ୍ଦୋଳନ ତେଜିବାରୁ ରେକର୍ଡ ରୁମ୍ରୁ ମିଳିଲା ଡୁପ୍ଲିକେଟ୍ ଚାବି। ତେବେ ଗତ ଜୁଲାଇ 18 ତାରିଖରେ ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ରଥଙ୍କ ବୟାନ ରତ୍ନ ଲୁଟ୍ ଘଟଣାକୁ ଆହୁରି ଦୃଢ଼ୀଭୂତ କରିଥିଲା। ଡୁପ୍ଲିକେଟ୍ ଚାବିରେ ଭିତର ରତ୍ନ ଭଣ୍ଡାର ନ ଫିଟିବାରୁ ତାଲା ଭଙ୍ଗା ଯାଇଥିବା ବେଳେ ଭିତର ରତ୍ନ ଭଣ୍ଡାରରେ 2ଟି ତାଲା ଖୋଲାଥିବା କହିଥିଲେ କମିଟିର ଅଧ୍ୟକ୍ଷ। ଯାହାକୁ ନେଇ ପରିଚାଳନା କମିଟିର ସଦସ୍ୟ ସୁଦର୍ଶନ ପଟ୍ଟନାୟକ ସିବିଆଇ ତଦନ୍ତ ଦାବି କରିଛନ୍ତି। ସରକାର ତୁରନ୍ତ ରଘୁବୀର ଦାସ ତଦନ୍ତ କମିଶନଙ୍କ ରିପୋର୍ଟ ସର୍ବଜନୀନ ହେଲେ ଚାବି ରହସ୍ୟ ଉପରୁ ପରଦା ହଟିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ ସୋମନାଥ ଖୁଟିଆ। ଆମେ ସମସ୍ତେ ଜାଣିଲେ ଯେ ତାଲା ଖୋଲିଲା ନାହିଁ ଏବଂ ତାଲାକୁ ଭାଙ୍ଗିକିରି ଯିବାକୁ ପଡ଼ିଲା ଭିତରକୁ। ମୁଁ ଧନ୍ୟବାଦ ଦେଉଛି ଯେ ସରକାର ରାଜ୍ୟ ସରକାର ରତ୍ନ ଭଣ୍ଡାର ଖୋଲିଛନ୍ତି, କିନ୍ତୁ ବର୍ତ୍ତମାନ ଏସବୁ ଯେଉଁ ସନ୍ଦେହ ଘେରକୁ ଆସିଲାଣି ଏବଂ ଭିତରେ ମଧ୍ୟ କ'ଣ ହେଲା ତା ମଧ୍ୟ ସମସ୍ତ ଗଣମାଧ୍ୟମରେ ଆମେ ସମସ୍ତେ ଜାଣିଲେ ଯେ ପ୍ରକୃତରେ ଭିତରେ କେଉଁ ଅବସ୍ଥାରେ ଅଛି, ଯାହା ଆମେ ଶୁଣୁଛେ କେଉଁଠି ଭାଙ୍ଗିକିରି ଇଏ ପଡ଼ିଛି, ଯାହା ଯାହା ହେଇଛି, ଏସବୁ ଗୋଟେ ସନ୍ଦେହ ଘେରକୁ ଆସୁଛି। ତଦନ୍ତର ରିପୋର୍ଟର ଯେଉଁ କରାଯାଇଛି ରଘୁବୀର ଦାସ ରିପୋର୍ଟରେ ନିଶ୍ଚିନ୍ତ ଭାବରେ ଉଲ୍ଲେଖ ଥିବ, ସେ ରିପୋର୍ଟଟିକୁ ବର୍ତ୍ତମାନ ସାର୍ବଜନୀନ କରାଯାଉ। ସେ ରିପୋର୍ଟ ସାର୍ବଜନୀନ କଲେ ଜଣାପଡ଼ିଯିବ ଯେ ଚାବି କେଉଁଠି ଓରିଜିନାଲ ଅଛି ବା ଡୁପ୍ଲିକେଟ୍ ଅଛି। ଦେଖନ୍ତୁ, ପୂର୍ବ ସରକାରର ବାତାବରଣ, ପୂର୍ବ ସରକାରର ଆଲୋଚନା, ପୂର୍ବ ସରକାରର ନିଷ୍ପତ୍ତି ଉପରେ ଆମେ କୌଣସି ପ୍ରକାର ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। ଯଦି ବର୍ତ୍ତମାନ ଆମ ସରକାର ଚାହିଁବେ, ମୋହନ ମାଝୀଙ୍କ ଟିମ୍ ଚାହିବ ଯେ ପ୍ରକୃତରେ ସେ ରତ୍ନ ଭଣ୍ଡାର ଚାବିର ତଦନ୍ତ କରିବା ପାଇଁ ବା ନିଶ୍ଚିନ୍ତ ଭାବରେ ଯଦି ତଦନ୍ତ କରି ଦୋଷୀକି ସାବ୍ୟସ୍ତ କରିବାକୁ ଚାହିବ ବା ଦୋଷୀକି ଦଣ୍ଡ ଦେବାକୁ ଚାହିବ, ତାହେଲେ ସେ ରିପୋର୍ଟ ନିତ୍ୟାନ୍ତ ଆବଶ୍ୟକ ଅଛି। ସେପଟେ ଥାନାରେ ଏତଲା ଦେବାକୁ ପରିଚାଳନା କମିଟିକୁ ଗଣମାଧ୍ୟମ ଜରିଆରେ କହିଛନ୍ତି ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଚାବି ହଜିବା ଜାଣିବା ପରେ ପରିଚାଳନା କମିଟି ତୁରନ୍ତ ଥାନାରେ ଏତଲା ଦେବା କଥା କହି ତତ୍କାଳୀନ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଅନ୍ୟପଟେ ଶ୍ରୀ ଜଗନ୍ନାଥ ସେନା ଆବାହକ ମଧ୍ୟ ଚାବି ହଜିବା ଓ ଡୁପ୍ଲିକେଟ୍ ଚାବି ମିଳିବା ପ୍ରସଙ୍ଗରେ ସମାନ ପ୍ରତିକ୍ରିୟା ରଖିଛନ୍ତି। ଖୁବ୍ ଶୀଘ୍ର ଚାବି ହଜିବା ଘଟଣାର ମାଷ୍ଟର ମାଇଣ୍ଡ ତତ୍କାଳୀନ ଜିଲ୍ଲାପାଳଙ୍କ ବିରୋଧରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏତଲା ଦେବାକୁ ସେ କହିଛନ୍ତି। ଓରିଜିନାଲ ଚାବି ତ ନାହିଁ, ଛାଡ଼ି ଦିଅନ୍ତୁ, ସେଇଦିନଠୁ ଏଇଟା ଏଫଆଇଆର୍ ଦେବ, ଇମିଡ଼ିଏଟଲି ଏଫଆଇଆର୍ ଦେବା କଥା, ପରିଚାଳନା କମିଟି ଦେବା କଥା, ମୁଖ୍ୟ ପ୍ରଶାସକ ଦେବା କଥା। ଏଇଟା ଏଫଆଇଆର୍ ନେଲେ ଆମେ ଜାଣିବା କ'ଣ, ତା ସେମିତି ଚୁପଚାପ ରହିଯିବେ, ପୁଣି ଗଡ଼ିଯିବ, ଜିନିଷ ଗଡ଼ିଯିବ। ଏଫଆଇଆର୍ ନିହାତି ପକ୍ଷେ ଦେବା ଦରକାର, ଏଫଆଇଆର୍ ଦେବା ଦରକାର ହେଲେ ସେଟା ଇନକ୍ୱାରି କରାଯିବ, ଜଣାପଡ଼ିବ କ'ଣ ଠିକ୍ କେଉଁଟା ଭୁଲ। ନାହିଁ ତ ଜଣେ ପ୍ରତିଷ୍ଠିତ IAS ଅଫିସର, ସିଏ କହୁଛି, ସିନିୟର ଅଫିସର, ସିଏ କହୁଛନ୍ତି ଚାବି ହଜିଗଲା, ଏଇଟା ଡୁପ୍ଲିକେଟ୍ ଚାବି, ଏଇଟା ଖେଳ ଖେଳ ଜିନିଷ, ଏଇଟା କେତେ ଖରାପ କଥା। 4.5 କୋଟି ଓଡ଼ିଆଙ୍କ ସମେତ 100 କୋଟି ଲୋକଙ୍କୁ ଧୋକା ଦେଇଛନ୍ତି ମିଛ କହିକି ଯେ ମୁଁ ଜଗନ୍ନାଥ ଡୁପ୍ଲିକେଟ୍ ଚାବି ପାଇଲି। ଯଦି ଚାବି ହଜିଛି, ଏଫଆଇଆର୍ ଦେବା ଦାୟିତ୍ୱ କାହାର? ଯେମିତି ରଥରେ ଗୋଟେ ବାହାର ଲୋକ ଚଢ଼ିଗଲା ବୋଲି ପ୍ରଶାସନ ଏଫଆଇଆର୍ ଦେଲା, ଯେମିତି ଗୋଟେ କିଏ ମୋବାଇଲ ନେଇଥିଲା ବୋଲି ରଥ ଉପରୁ ବେଆଇନ କାର୍ଯ୍ୟ ବୋଲି ବଳଭଦ୍ର ପଡ଼ିଗଲେ ମହାପ୍ରଭୁ ବୋଲି ପ୍ରଶାସନ ଏଫଆଇଆର୍ ଦେଲା, ଯେ ମୁଖ୍ୟ ପ୍ରଶାସକ କାହା ନାଁ ନ ଦେଇକିନା ଆଗ ଏତଲା ଦିଅନ୍ତୁ, ମନକୁ ନାଁ ସିଏ କାଢ଼ିବେ ଇନକ୍ୱାରି କରିକିରି, ଯଦି ପୋଲିସ ନ କରିବ ବା ଅରବିନ୍ଦ ପାଢ଼ୀ ନ ଦେବେ, ବାଧ୍ୟ ହେଇକି ଜଗନ୍ନାଥ ସେନା ଏତଲା ଦେବା ପାଇଁ ଆସନ୍ତାକାଲି ଯିବ ସିଂହଦ୍ୱାର ଥାନା। ଡୁପ୍ଲିକେଟ୍ ଚାବି ପ୍ରସଙ୍ଗରେ ଥାନାରେ ଏତଲା ଦେଲେ ପ୍ରକୃତ ସତ୍ୟାସତ ଉନ୍ମୋଚନ ହେବ ବୋଲି ମତ ପ୍ରକାଶ ପାଇଥିବା ବେଳେ ରଘୁବୀର ଦାସ ତଦନ୍ତ କମିଶନଙ୍କ ରିପୋର୍ଟ ସର୍ବଜନୀନ ହେଲେ ଚାବି ହଜିବା ରହସ୍ୟ ଉପରୁ ପରଦା ହଟିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ, ଗଣେଶ ଓ ବିକ୍ରମଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।